ଗୋଳିଆ ପାଣିରୁ ନିଶ୍ଚିନ୍ତ ଭାବରେ ସତ୍ୟଟା ଉନ୍ମୋଚନ ହବ ହିଁ 100% ସିଓର ଜାଣନ୍ତୁ। ଯଦି ବି ସିଏ ଯେତେ ଏ କନ୍ସପିରେସିଟା ସେଠୁ ଷ୍ଟାର୍ଟ ହେଇଛି, ହାଇଦର ତାର ପ୍ରି ପ୍ଲାନ କରିଛି ଏବଂ ସେ ଜେଲରୁ କେମିତି ବାହାରିବ ସେଠି ଡକ୍ଟରଙ୍କୁ ବି ଚ୍ୟାଲେଞ୍ଜ କରାଯିବା କଥା, ଡକ୍ଟରଙ୍କୁ ବି ନୋଟିସ ହବ। ଡକ୍ଟର ଯୋଉ ରିପୋର୍ଟ ଦେଇଛନ୍ତି ହାଇଦର କେତେ ଦୂର ତା ଦେହ ଖରାପ ଥିଲା, ଯିଏ ଆସିକି ଏଠି ବିରିୟାନୀ ମଗଉଛି ଏଠି ବି ଡକ୍ଟରଙ୍କର ଉଚିତ ଥିଲା, କାରଣ ଡକ୍ଟର ୱିଦାଉଟ୍ ପରମିସନରେ ସେ ବାହାର ଖାଦ୍ୟ ଭିତରକୁ ପୁରେଇବେନି, ଏଠି ବି ଡକ୍ଟର ଆନ୍ସରେବୁଲ ହେବେ। ଏଠି କଣ ଘଟୁଛି, ଏଠି ବି ଷ୍ଟାଫ ଡ୍ୟୁଟି ମାନଙ୍କର ବି କର୍ତ୍ତବ୍ୟ ଥିଲା, ବିଟ୍ ବାଇ ବିଟ୍ ଜିନିଷକୁ ପୋଲିସ ନଜରରେ ରଖିବାର କଥା ଥିଲା। ଏଠି ସମ୍ବଲପୁର ଷ୍ଟାଫ ଯେତେବେଳେ ଆସିକି ପହଞ୍ଚିଲେ ଲୋକାଲ ପୋଲିସରୁ 2-4 ଜଣ ସେଠି ଗାର୍ଡ ଦେବାର ଥିଲା, ଯେ ପ୍ରକୃତରେ ଏ କ୍ରିମିନାଲକୁ ଠିକ ଭାବରେ ତାକୁ ତଦାରଖରେ ଭିତରେ ରଖାଯାଇଛି କି ନାହିଁ, ଆର ଅପରେସନ ଅଛି କାଳେ କଣ କେତେବେଳେ ହେଇଯିବ, ତାକୁ ବାର ବାର ଯାଇକିନି ଡକ୍ଟରଙ୍କ ଚେକ କରିବା, ନର୍ସ ମାନଙ୍କର ତଦାରଖ ରଖିବା, ଏବଂ କୌଣସି ବାହାର ବ୍ୟକ୍ତିକୁ ଯେତେବେଳେ ତାର ନିଜର ରିଲେସନ ହୁଅନ୍ତୁ ବନ୍ଧୁ ବାନ୍ଧବ ତାଙ୍କ ବନ୍ଧୁ ଯେତେବେଳେ ଆସିକି ମିଟ୍ କଲେ ସେତେବେଳେ ବି ଆଜ୍ଞା ପୋଲିସର ପରମିସନ ଏବଂ ଡକ୍ଟରଙ୍କର ସିଗ୍ନେଚର ବିନା ସେ ମିଶି ପାରିବନି। କାହିଁକି ନା ତାର ବ୍ୟାକଗ୍ରାଉଣ୍ଡଟା ଆପଣ ଜାଣିଛନ୍ତି ଯେ ଇଏ ହଉଛି ସେଇ ହାଇଦର ଯୋଉ କେସରେ ସେ ଲାଇଫ କନଭିକ୍ସନରେ ଅଛି ଏବଂ ତା ବ୍ୟାକଗ୍ରାଉଣ୍ଡ ସମସ୍ତଙ୍କୁ ମଧ୍ୟ ଜଣା, ଏ ନର୍ମାଲ ହାଇଦର ନୁହଁ କି ନର୍ମାଲ ଡକାୟତ ନୁହଁ କି ନର୍ମାଲ ଚୋର ନୁହଁ, ଅଫେନ୍ସ ଇଜ୍ ଅଫେନ୍ସ। ଏବଂ ଯେତେବେଳେ 302 ପ୍ରୁଭ ହେଲା ପରେ ଲାଇଫ କନଭିକ୍ସନରେ ଗୋଟେ ଆକ୍ୟୁଜ୍ଡ ରେଫର କରାଯାଉଛି, ତାର ଯୋଉ ଗାଇଡଲାଇନ ମେଣ୍ଟେନ କରିବା କଥା, ଏଇଟା ମୂଳ ପାହାଚରୁ ଅଗ ପର୍ଯ୍ୟନ୍ତ ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି। କାଦୁଅ ଫିଙ୍କାବିକି ହେଲେ ଯେ ଦୋଷ କା ଉପରକୁ ପଳେଇବ, ତାହେଲେ ଆପଣଙ୍କୁ ଲାଗୁଛି କି ମ୍ୟାଡାମ ସମସ୍ତେ ସମସ୍ତଙ୍କ ଦାୟିତ୍ୱ ଠିକ ସେ ନିଭେଇଛନ୍ତି କି? ଯଦି ନିଭେଇଛନ୍ତି ତାହେଲେ ହାଇଦର ଫେରାର ହେଲା କେମିତି? ଆପଣଙ୍କୁ ଲାଗୁନି କି ଦାୟିତ୍ୱ ଏବଂ କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି ବୋଲି? ଶୁଣନ୍ତୁ, ଦାୟିତ୍ୱ ହଉଛି ବହୁତ ବଡ ଜିନିଷ, କର୍ତ୍ତବ୍ୟ ଦେଖନ୍ତୁ ତାଙ୍କ କର୍ତ୍ତବ୍ୟ। ସେ ଯେତେବେଳେ ପୋଲିସ ଡ୍ୟୁଟିରେ ଜଏନ କଲେ, ଡକ୍ଟର ଯେତେବେଳେ ତାଙ୍କ ଡ୍ୟୁଟିରେ ଜଏନ କଲେ, ନର୍ସ ଯେତେବେଳେ ତାଙ୍କ ଡ୍ୟୁଟିରେ ଜଏନ କଲେ, ତାଙ୍କ କର୍ତ୍ତବ୍ୟ ସେମାନେ କରିବା ଉଚିତ, କିନ୍ତୁ ପ୍ରପର୍ଲି କରିନାହାନ୍ତି ବୋଲି ଏଇଟା ଶୋ କରାହଉଛି। ଏଠି ଶୋ କରାହଉଛି ଯେ ଆମେ ଆମ ଡ୍ୟୁଟିକୁ ଠିକ ଭାବରେ କରିପାରିଲୁନୁ। ଏବଂ ରହିଲା ହାଇଦର କଥା, ସିଏ ଆଜ୍ଞା ଖସିବାକୁ ହିଁ ଆସିଥିଲା,